ନମସ୍କାର ଦର୍ଶକ ବନ୍ଧୁ, ଖୁସି ଜିକେ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, ଏହା ମଧ୍ୟରୁ କିଏ ଆମ ସୌରଜଗତରେ ନାହିଁ? ଅପସନ୍ ଏ ପୃଥିବୀ, ଅପସନ୍ ବି ତାରା, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ ଉତ୍ତର ହେଲା ତାରା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଆଲୋକ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଏ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ତାରକା, ଅପସନ୍ ସି ଗ୍ରହ, ଅପସନ୍ ଡି ଶନି। ଏହାର ଠିକ ଉତ୍ତର ହେଲା ତାରକା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୂରତା କ୍ରମରେ ପୃଥିବୀ ସୌରଜଗତର କେଉଁ ଗ୍ରହ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ ଉତ୍ତର ହେଲା ତୃତୀୟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁଟି ଗ୍ରହ ନୁହେଁ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ବୁଧ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ ଉତ୍ତର ହେଲା ଚନ୍ଦ୍ର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁଟି ପୃଥିବୀର ନିକଟତମ ଗ୍ରହ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ବୁଧ। ଏହାର ସଠିକ ଉତ୍ତର ହେଲା ଶୁକ୍ର।